ତ ଆମେ ଉଦୁଉଦିଆ ଖରା ବେଳେ କୁଆଡ଼େ ଯାଉଛୁ? ତ କଥା ଥିଲା ଏମିତି, ଆଜି ମୁଁ ବସିଥିଲା ବେଳେ ହଠାତ୍ ମୋ ସାଙ୍ଗମାନେ ଆସିକି ମୋତେ ଡାକିଲେ ମେଲଣ। ଯେହେତୁ ଆମ ବାରି ତଳେ ମେଲଣଟି ହେଉଥିବାରୁ ଯିବାକୁ ତ ଜମା ଇଚ୍ଛା ନଥିଲା। ଆଉ ଏଇ ଖରାକୁ ଦେଖି ତ ଭାଇ ସ୍ନେହ ଯଦି ଡାକିଛନ୍ତି ଆଉ କ'ଣ ନ ଯାଇ ରହିହେଲା? ତ ଆମେ ପଳେଇଲୁ ଏଇ ଖରା ବେଳଟାରେ ମେଲଣଟି ନାଁ ଥିଲା କଚେରୀ ମେଲଣ। ତ ଆପଣମାନେ ମେଲଣ ଗଲେଣି ନା ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପାଇଲୁ ଛୋଟରୁ ବଡ଼ କ୍ରମରେ ସଜା ହେଇଥିବା ବିଭାନ ଗୁଡ଼ିକ। ତ ସାଙ୍ଗମାନେ ସତ କଥା କହିବେ, ଆପଣମାନେ ବି ଛୋଟବେଳେ ଏମିତି ବିଭାନ ନେଉଥିଲେ କି ନାହିଁ? ହେ ଏବେ କାହିଁ କହୁଛୁ, ତ ବଡ଼ ହେଇଗଲୁଣି। ଦୋକାନ ବି ଗୋଟେ ପଡ଼ିଥିଲା, ତ ଆଗେ ଜମା ବି ଦୋକାନ ପଡ଼େନି, ଏବେ ଧୀରେ ଧୀରେ ଇମ୍ପ୍ରୁଭ୍ କଲାଣି। ତ ଦୀର୍ଘ ଅଧଘଣ୍ଟାର ସେଇ ସମୟ ଆସିଗଲା, ମାନେ ଆମ ଗାଁ ଠାକୁର ଆସିଲେ। ରାଧାକୃଷ୍ଣ ପ୍ରେମୀ ଯୁଗଳଙ୍କୁ କୀର୍ତ୍ତନର ତାଳେ ତାଳେ ହୋଲିରେ ଝୁଲେଇ ଝୁଲେଇକି ଆଣୁଥିଲେ। ତାପରେ ଠାକୁରଙ୍କୁ ନେଇ ତାଙ୍କ ନିଜ ଆସନରେ ରଖାହେଲା। ତାପରେ ଆମେ କେତେ ନାଦି ଦେଇକି ଘରକୁ ଆସିଲୁ। ତ ରହିଲି, ଭିଡ଼ିଓଟା ଏଇଠି ଏଣ୍ଡ କଲି।